ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 23ର ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଉଦାହରଣ ସହିତ ଶରୀରର ନିର୍ବିକାରତା ବିଷୟରେ ବର୍ଣ୍ଣନା କରିସାରି ଏବେ ଭଗବାନ ସେହି କଥାକୁ ଅନ୍ୟ ପ୍ରକାରେ ବର୍ଣ୍ଣନା କରୁଛନ୍ତି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପଃ ନ ଶୋଷୟତି ମାରୁତଃ। ଅର୍ଥାତ୍ ଶସ୍ତ୍ରଗୁଡ଼ିକ ଏହି ଶରୀରକୁ ଛେଦନ କରିପାରନ୍ତି ନାହିଁ, ଅଗ୍ନି ଏହାକୁ ଦହନ କରିପାରେ ନାହିଁ, ଜଳ ଏହାକୁ ସିକ୍ତ କରିପାରେ ନାହିଁ ଏବଂ ବାୟୁ ଏହାକୁ ଶୁଷ୍କ କରିପାରେ ନାହିଁ। ଏହି ଶରୀରକୁ ଶସ୍ତ୍ରଗୁଡ଼ିକ ଛେଦନ କରିପାରନ୍ତି ନାହିଁ, କାରଣ ପ୍ରାକୃତ ଶସ୍ତ୍ରଗୁଡ଼ିକ ସେ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ। ସବୁ ଶସ୍ତ୍ର ପୃଥିବୀ ତତ୍ତ୍ୱରୁ ହିଁ ଉତ୍ପନ୍ନ ହୁଏ। ପୃଥିବୀ ତତ୍ତ୍ୱ ଏହି ଶରୀରଠାରେ କୌଣସି ବିକାର ସୃଷ୍ଟି କରିପାରେ ନାହିଁ। କେବଳ ଏତିକି ନୁହେଁ, ବିକୃତି କରିବା ତ ଦୂରର କଥା, ପୃଥିବୀ ତତ୍ତ୍ୱ ଏହି ଶରୀର ପର୍ଯ୍ୟନ୍ତ ପହଞ୍ଚି ବି ପାରିବ ନାହିଁ। ଅଗ୍ନି ଏହି ଶରୀରକୁ ଦହନ କରିପାରିବ ନାହିଁ, ଜଳ ଏହାକୁ ସିକ୍ତ କରିପାରେ ନାହିଁ, ବାୟୁ ଏହାକୁ ଶୁଷ୍କ କରିପାରେ ନାହିଁ। ଅର୍ଥାତ୍ ଏହି ଶରୀରକୁ ଶୁଖାଇବାର ସାମର୍ଥ୍ୟ ବାୟୁର ନାହିଁ। ତାତ୍ପର୍ଯ୍ୟ ହେଲା, ଅଗ୍ନିତତ୍ତ୍ୱ, ଜଳତତ୍ତ୍ୱ, ବାୟୁତତ୍ତ୍ୱ ଆଦି ଏହି ଶରୀରଠାରେ କୌଣସି ପ୍ରକାର ବିକାର ଉତ୍ପନ୍ନ କରିପାରନ୍ତି ନାହିଁ। ପୃଥିବୀ, ଜଳ, ବାୟୁ, ଅଗ୍ନି ଓ ଆକାଶ ଏହି ପାଞ୍ଚଟିକୁ ମହାଭୂତ କୁହାଯାଏ। ଏଥିମଧ୍ୟରୁ ପ୍ରଥମ ଚାରୋଟି ମହାଭୂତ ଏହି ଶରୀରଠାରେ କୌଣସି ବିକୃତି କରିପାରନ୍ତି ନାହିଁ ବୋଲି ଭଗବାନ କହିଛନ୍ତି। କିନ୍ତୁ ପଞ୍ଚମ ମହାଭୂତ ଆକାଶର କୌଣସି ଚର୍ଚ୍ଚା କରିନାହାନ୍ତି। ଏହାର କାରଣ କୌଣସି କ୍ରିୟା କରିବାର ଶକ୍ତି ଆକାଶର ନାହିଁ। କ୍ରିୟା ବା ବିକୃତି କରିବାର ଶକ୍ତି କେବଳ ଏ ଚାରୋଟି ମହାଭୂତଙ୍କର ଅଛି। ଆକାଶ ସବୁକୁ ଅବକାଶ ଦିଏ ମାତ୍ର। ପୃଥିବୀ, ଜଳ, ଅଗ୍ନି ଓ ବାୟୁ ଏହି ଚାରୋଟି ତତ୍ତ୍ୱ ଆକାଶରୁ ଉତ୍ପନ୍ନ ହୋଇ ମଧ୍ୟ ନିଜର କାରଣଭୂତ ଆକାଶରେ କୌଣସି ପ୍ରକାର ବିକାର ଉତ୍ପନ୍ନ କରିପାରନ୍ତି ନାହିଁ। ଅର୍ଥାତ୍ ପୃଥିବୀ, ଜଳ, ଅଗ୍ନି ଓ ବାୟୁ ଯଥାକ୍ରମେ ଆକାଶକୁ ଛେଦନ, ସିକ୍ତ, ଦହନ ଓ ଶୁଷ୍କ କରିପାରନ୍ତି ନାହିଁ। ଏହି ଚାରି ତତ୍ତ୍ୱ ନିଜ କାରଣଭୂତ ଆକାଶର, ଆକାଶର କାରଣଭୂତ ମହତତ୍ତ୍ୱର ଏବଂ ମହତତ୍ତ୍ୱର କାରଣଭୂତ ପ୍ରକୃତିରେ କୌଣସି କ୍ଷତି କରିପାରନ୍ତି ନାହିଁ। ତେବେ ପ୍ରକୃତିରୁ ଅତୀତ ଶରୀର ପର୍ଯ୍ୟନ୍ତ ଏସବୁ ପହଞ୍ଚିବେ କିପରି? ଏହି ଗୁଣଯୁକ୍ତ ପଦାର୍ଥ ନିର୍ଗୁଣ ତତ୍ତ୍ୱରେ ପହଞ୍ଚି ପାରିବେ ନାହିଁ। ଶରୀର ହେଉଛି ନିତ୍ୟ ତତ୍ତ୍ୱ। ପୃଥିବୀ ପ୍ରଭୃତି ଚାରି ତତ୍ତ୍ୱକୁ ଏଥିରୁ ସତ୍ତା ଓ ସ୍ଫୂର୍ତ୍ତି ମିଳିଥାଏ। ଯେଉଁଥିରୁ ଏହି ଚାରୋଟିକୁ ସତ୍ତା ଓ ସ୍ଫୂର୍ତ୍ତି ମିଳୁଛି, ତାହାକୁ ଏସବୁ ବିକୃତ କରିପାରିବେ କିପରି? ଏହି ଶରୀର ସର୍ବବ୍ୟାପକ ଏବଂ ପୃଥିବୀ ଆଦି ଚାରି ତତ୍ତ୍ୱ ବ୍ୟାପ୍ୟ, ଅର୍ଥାତ୍ ତାହାର ଅନ୍ତର୍ଗତ। ବ୍ୟାପ୍ୟ ବସ୍ତୁ ବ୍ୟାପକର କିପରି କ୍ଷତି କରିପାରିବେ? ତାହାର କ୍ଷତି କରିବା ଅସମ୍ଭବ। ଏଠାରେ ଯୁଦ୍ଧ ପ୍ରସଙ୍ଗ ଚାଲିଛି। ଏ ସମସ୍ତ ସମ୍ବନ୍ଧୀ ମରିଯିବେ, ଏ କଥାକୁ ନେଇ ଅର୍ଜୁନ ଶୋକ କରୁଛନ୍ତି। ତେଣୁ ଭଗବାନ କହୁଛନ୍ତି ଯେ ଏମାନେ କିପରି ମରିଯିବେ? ସେ ପର୍ଯ୍ୟନ୍ତ ତ ଅସ୍ତ୍ରଶସ୍ତ୍ର ଗୁଡ଼ିକର କ୍ରିୟା ପହଞ୍ଚି ବି ପାରେ ନାହିଁ। ଅର୍ଥାତ୍ ଶସ୍ତ୍ର ଦ୍ୱାରା ଶରୀର କଟିଗଲେ ମଧ୍ୟ ଶରୀର କଟେ ନାହିଁ। ଅଗ୍ନ୍ୟାସ୍ତ୍ର ଦ୍ୱାରା ଶରୀର ଜଳିଗଲେ ମଧ୍ୟ ଶରୀର ଜଳେ ନାହିଁ। ବରୁଣାସ୍ତ୍ର ଦ୍ୱାରା ଶରୀର ଓଦା ହୋଇଗଲେ ମଧ୍ୟ ଶରୀର ଓଦା ହୁଏ ନାହିଁ ଏବଂ ବାୟବସ୍ତ୍ର ଦ୍ୱାରା ଶରୀର ଶୁଖିଗଲେ ମଧ୍ୟ ଶରୀର ଶୁଖେ ନାହିଁ। ତାତ୍ପର୍ଯ୍ୟ ହେଉଛି, ଅସ୍ତ୍ରଶସ୍ତ୍ର ଦ୍ୱାରା ଶରୀର ମରିଲେ ମଧ୍ୟ ଶରୀର ମରେ ନାହିଁ, ତାହା ଅକ୍ଷୁଣ୍ଣ ରହେ। ସୁତରାଂ ଏ କଥାରେ ଶୋକ କରିବା ତୁମର ଅଜ୍ଞତା ମାତ୍ର। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 23ର ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।